ଜୟ ଜଗନ୍ନାଥ ସମସ୍ତଙ୍କୁ। କେଉଁ ପୁଷ୍ପରେ ପୂଜା କଲେ କେଉଁ ଫଳ ମିଳିଥାଏ, ତାର ବିଷୟରେ ସଂସ୍କାର ଗଣପତିରେ ଏକ ବ୍ୟାଖ୍ୟା ଉଲ୍ଲେଖ କରାଯାଇଛନ୍ତି କି, ଉତ୍ତମା ବନଜା ପୂଜା କ୍ରିୟାନୀତା ତୁ ମଧ୍ୟମା, ଅଧମା ଯା ଚିତା ପୂଜା ଚୌର୍ଯ୍ୟଣୈବ ତୁ ନିଷ୍ଫଳା। ଅର୍ଥାତ୍ ବାଡ଼ିରେ ଯେଉଁ ଗଛ ଉଠିଛନ୍ତି ଫୁଲ ଗଛ, ତ ସେଥିରୁ ଆପଣ ଯଦି ପୁଷ୍ପ ଆଣି ପୂଜା କରୁଛନ୍ତି ଭଗବାନଙ୍କୁ, ଉତ୍ତମ ଫଳ ମିଳିଥାଏ। ଯଦି କୌଣସି ଦୋକାନରୁ କିଣିକି ଆଣୁଛନ୍ତି ଫୁଲ ପୂଜା ପାଇଁ, ତ ସେଥିରେ ପୂଜା କଲେ ମଧ୍ୟମ ଫଳ ମିଳିଥାଏ। ଏବଂ କାହା ପାଖରୁ, ପଡ଼ୋଶୀମାନଙ୍କ ପାଖରୁ ବା କେଉଁଠୁ ମାଗିକି ଯଦି ଫୁଲ ଆଣି ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି, ଅଧମ ଫଳ ମିଳିଥାଏ। ଯଦି ଆପଣ ଚୋରି କରି ଫୁଲ ଆଣୁଛନ୍ତି, ବିଲକୁଲ ବି ଫଳ ମିଳିନାହିଁ। ତ ସବୁଠାରୁ ଭଲ ଉତ୍ତମ ଫଳ ଯେଉଁ ବାଡ଼ିରେ ଫୁଲ ଗଛ ଲଗାନ୍ତୁ ଏବଂ ସେଥିରୁ ପୁଷ୍ପ ଆଣି ଭଗବାନଙ୍କୁ ସମର୍ପଣ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ରଖିବେ। ସବୁଦିନ କିଛି କିଛି ନୂତନ ତଥ୍ୟ ଆମେ ଆପଣଙ୍କୁ ଅବଗତ କରାଇବୁ। ଜୟ ଜଗନ୍ନାଥ।